ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଖରେ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଖାନଦାନୀ ଗହଣା ଆଉ ସେ ଶାଢ଼ୀ ଚିକି ରୁମ୍କୁ ନେଇକି ଆସି କହିବେ କି, ମନେ ମନେ କହିବେ କି, ଚିକି, ମୁଁ ଜାଣିନି ତତେ ଏସବୁ ଜିନିଷ ପସନ୍ଦ ଆସିବ କି ନ ଆସିବ, ସେ କଥା ବି ମୁଁ ଜାଣିନି। ତଥାପି ତୁ ଏ ପରିବାର ଆଉ ମୋ ରାମ ପାଇଁ ଯେତିକି କରିଛୁ, ଆଉ ତୁ ଯେମିତି ତୋ ଜିଦିରେ ଅଟଳ, ମୁଁ ବି ସେମିତି ମୋ ଜିଦିରେ ଅଟଳ। ଆଉ ତୁ ଯେମିତି ତୋ ଜିଦି ଛାଡ଼ୁନୁ, ମୁଁ ବି ସେମିତି ମୋ ଜିଦି ଛାଡ଼ିବିନି। ତତେ ଖୁସିରେ ରଖିବା ପାଇଁ ମୁଁ କିଛି ବି କରିପାରିବି। ଏମିତି କହି କାମିନୀ ବହୁତ କାନ୍ଦିକି ସେ ଗହଣା ଆଉ ଶାଢ଼ୀ ଚିକି ରୁମ୍ରେ ଥୋଇ ଦେଇକି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଚିକି ସେ ଶାଢ଼ୀ ଗହଣା ପିନ୍ଧି ରାମ ଆଉ ଚିକି ଯୋଡ଼ି ହେଇକି ଆସିଲା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି ଆଉ ବହୁତ ଖୁସି ହୁଅନ୍ତି। ଆଉ ସେ କାମିନୀ ଆଉ ଯଶୋଦାଙ୍କୁ ଦେଖାଯାଆନ୍ତି। ପିଲାବେଳର ସିଏ ଯେମିତି ଡେଇଁ ଡେଇଁ ଆସୁଥାଏ, କାମିନୀ ଆଉ ଯଶୋଦାକୁ ମଧ୍ୟ ସେମିତି ଦେଖାଥାଏ। ଯଶୋଦା ଠିକ୍ ସେତିକିବେଳେ ସିଆ କହିକି ଡାକ ପକାନ୍ତି ଆଉ କାମିନୀ ଆଶ୍ଚର୍ଯ୍ୟ ହେଇକି ଯଶୋଦାକୁ ଅନାନ୍ତି। ଆଉ କାମିନୀ କହିବେ କି, ତମେ ତମେ ସିଆ ବୋଲି ଡାକିଲ? ଆଉ ଠିକ୍ ସେତିକି ବେଳେ ଯଶୋଦାଙ୍କର ତାଙ୍କ ମାଆଙ୍କ କଥା, ଅତୀତ କଥା ମନେ ପଡ଼ିଯାଏ। ଠିକ୍ ଯେମିତି ରାମ ଆଣିଥିଲା ସିଆ ପାଇଁକା ଶାଢ଼ୀ, ସେ ଜିନିଷ ଦେଖି ଯଶୋଦାଙ୍କର ମନେ ପଡ଼ିଯାଏ। ଆଉ ଏପଟେ ସୁଗନ୍ଧା କହିବେ କି, ହେଲେ ମା, ଏ ଗହଣା ତ ଆପଣଙ୍କ ପାଖରେ ଥିଲା ଆଉ ଏ ଶାଢ଼ୀ ଆପଣଙ୍କ ପାଖରେ ଥିଲା, ହେଲେ ଏ ଚିକି ପାଖକୁ କେମିତି ଆସିଲା? ଆଉ ଚିକି ଏସବୁ କେମିତି ପିନ୍ଧିଲା? କାମିନୀ ରୁହିକି ସେ ଗହଣା ଆଉ ଶାଢ଼ୀ ଯାଚିଥିବାର ମନେ ପକାଇ ରୁହି ସେ ଜିନିଷକୁ ଆଭଏଡ଼ କରିଦିଏ ଆଉ ଇଗ୍ନୋର କରିଦିଏ, ଓଲ୍ଡ ଫ୍ୟାସନ୍ କହିକି ଠେଲି ଦେଇଦିଏ। ଆଉ ସେ କଥାକୁ ମନେ ପକାଇ କାମିନୀ ଏପଟେ କହିବେ କି, ମୁଁ ସେ ଶାଢ଼ୀ ଚିକିକି ଦେଇଛି। ଆଉ ଯଶୋଦା ଏପଟେ ବହୁତ କାନ୍ଦନ୍ତି। ଏପଟେ ରାଜେନ୍ଦ୍ର କହିବେ କି, ରାମ ପିଲାବେଳେ ଯେଉଁ ଶାଢ଼ୀ ସିଆ ପାଇଁ ଆଣିଥିଲା, ଆଜି ସେ ରାମ ଆଉ ଚିକି ଦୁଇ ଜଣ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଛି ସେ ଜିନିଷ ଠିକ୍ ଜାଗାରେ ପହଞ୍ଚି ଯାଇଛି। ହେଲେ ରାମ ଯେଉଁ ଜିନିଷ ପିଲାବେଳେ ସିଆ ପାଇଁ ଆଣିଥିଲା, ସିଏ ତା ଠିକ୍ ଜାଗାରେ, ଠିକ୍ ମଣିଷ ପାଖରେ ପହଞ୍ଚି ଯାଇଛି। ଆଉ ଏପଟେ କାମିନୀ ଚିକିକି କୋଳେଇକି କହିବେ କି, ମୁଁ ମାନୁଛି, ମୁଁ ମୋ ପରିବାର ସୌଭାଗ୍ୟ ଆଉ ମୋ ରାମର ସୌଭାଗ୍ୟ ପାଇଁକା ମୁଁ ଯାହା ବି କରିଛି, ତୁ ମୋ ପରିବାର ଆଉ ରାମ ସୌଭାଗ୍ୟ ପାଇଁ ତୁ ବହୁତ କିଛି କରିଛୁ। ମୁଁ ମାନୁଛି, ମୁଁ ଅନ୍ଧ ହେଇଯାଇଥିଲି, ମୁଁ କିଛି ବୁଝିପାରୁନଥିଲି, ହେଲେ ଏବେ ଠିକ୍ ବୁଝିପାରୁଛି ଚିକି। ଆଉ ଏବେ ନୁହେଁ, ମୁଁ ଏବେ ଠିକ୍ ସମୟ ଆସିଯାଇଛି, ତତେ ତୋ ବୋହୂର ଅଧିକାର ମୁଁ ତୋତେ ଫେରେଇ ଦେବି। ଚିକି ନାତୁଣୀ ବୋହୂର ମୁଁ ତୋତେ ଅଧିକାର ଫେରେଇ ଦେବି। ଏପଟେ ରୁହି ସେ କଥା, କାମିନୀଠୁ ଏ କଥା ଶୁଣି ତା ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏପଟେ କାମିନୀ ରୁହିକୁ କହିବେ କି, ସିଆ, କାଲି ସକାଳ ହେବା ମାତ୍ରକେ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା ଆଉ ଏ ଘରେ ଆଉ ଅଶାନ୍ତି ସୃଷ୍ଟି କରନା। ସୋ ଦର୍ଶକ ବନ୍ଧୁ, କାମିନୀ କହିବା ହିସାବରେ ରୁହିକୁ କ'ଣ କାମିନୀ ସବୁଦିନ ପାଇଁ ଘରୁ ବାହାର କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।